সারা রাজ্যের ভক্তি ভাবনার যজ্ঞ মা হিঙ্গুলা পূজা অর্চনা চাল বেড়ে কলিঙ্গনগর স্থিত বাড়ুঙ্গাবন্দি গাঁরে এই অবসরিক নিয়ারা পূজ্য পূজা সম্মান ও সম্বর্ধনা পর্ব অনুষ্ঠিত হয়ে এই গাঁরে মাঙ্ক পূজা এক ভক্তিময় পরিবেশে সম্পন্ন হচ্ছে। বিগত বার বর্ষ হব বাড়ুঙ্গাবন্দি গ্রামর চারণ গণেশ্বর বেহরা মা হিঙ্গুলা পূজার মুখ্য কর্তা ভাবে পূরণ করে স্মরণীয় রাখা এক নিয়ারা প্রয়াস করছেন। আখপাখ বারোটি গাঁর মা হিঙ্গুলা পূজার কর্তা হয়ে আসুক ভক্ত সম্মানিত সম্বর্ধিত করেছেন। সেপরি বিভিন্ন বর্গরে সফলতা পাই ব্যক্তিত্ব সম্মানিত করা কলিঙ্গনগর কৃষক সংঘ সভাপতি তথা সফল চাষী উদয় রাউত শিক্ষাবৃত্তি ব্যাসনকর কলেজের অবসরপ্রাপ্ত অধ্যক্ষ ডক্টর কুশচন্দ্র প্রধান সমেত পণ্ডিত মানুষ সম্বর্ধিত করা মা হিঙ্গুলা ঠার 108 দীপদাংশ 2008 যজ্ঞ আহুতি পণ্ডিত সাধু সন্ত মানে করেছেন। মহাপ্রভুঙ্କ কৃপা মাଙ୍କର আশীর্বাদ আজি পরে কালি কি কেহি দেখি নাহାନ୍ତି তো মাଙ୍କ কৃপা আশীর্বাদରୁ ମୋର ଗୋଟେ ବର୍ଷ ବର୍ଷ ପରି 12 ବର୍ଷ ପୁରିଗଲା ପୁରିଗଲା ପରେ ମୁଁ ଯେତେବେଳେ ଚିନ୍ତା କଲି ମାଙ୍କ ରାତିରେ ଦିନେ ସ୍ୱପ୍ନାହତ ହେଲା ଭଳିଆ ହେଲା ମୋତେ ଲାଗିଲା ମୁଁ ମୋର ମା ଯେମିତି ଖୁସି ହେଉଛି ପୁଅ ବାପା ଯେମିତି ଖୁସି ହେଉଛି ତା ପୁଅମାନେ ତା ପାଖରେ ବସି ରହିଲେ ଏକାଠି ରହିଲେ ତାଙ୍କୁ ଆନନ୍ଦ ଲାଗେ ସେହି ନ୍ୟାୟରେ ମୁଁ ମୋର ଚିନ୍ତାଧାରାରେ ମୋର ବାରଖଣ୍ଡି ହିଙ୍ଗୁଳା ଗାଁର କର୍ତ୍ତା ଏବଂ ତାଙ୍କର ସଭାପତି କୁ ନିମନ୍ତ୍ରିତ କରି ମୁଁ ଆଜି ମୋ ମାଙ୍କ ପାଖରେ ଟିକେ ଆନନ୍ଦ ଲାଭ କରିଛି। କେବଳ ତ ଆମେ ସେବା କରୁଛୁ ଯେଉଁମାନେ କି ମନ୍ତ୍ର ବେଦ ଧ୍ୱନିରେ ମାଙ୍କର ଆବିର୍ଭାବ କରୁଛନ୍ତି ସେଇ ପଣ୍ଡିତ କର୍ମକାଣ୍ଡ ପଣ୍ଡିତମାନଙ୍କୁ ବି ଆମେ ସମ୍ବର୍ଦ୍ଧିତ କରିଛୁ। ମୁଁ ଡକ୍ଟର କୃଷ୍ଣଚନ୍ଦ୍ର ପ୍ରଧାନ, ପ୍ରାକ୍ତନ ଅଧ୍ୟକ୍ଷ ବ୍ୟାସନଗର ସ୍ୱଂଶାସିତ ମହାବିଦ୍ୟାଳୟ ଯାଜପୁର। ଇଏ ଗୋଟେ ନିଆରା କାର୍ଯ୍ୟକ୍ରମ, ଆଜି ବାଳୁଙ୍ଗା ମନ୍ଦିର ସମସ୍ତ ଅଧିବାସୀମାନେ ସେ ସମ୍ପାଦିତ କରିଛନ୍ତି, ଗଣେଶ୍ୱର ବେହେରା ସେଥିରେ ମୁଖ୍ୟ ଭୂମିକା ନେଇଛନ୍ତି ଏବଂ ସେମାନଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରିବି। ଏବଂ ସେ ଗୋଟେ ବଡ଼ ପରମ୍ପରା ସୃଷ୍ଟି କରିଛନ୍ତି, ସେ ପରମ୍ପରାଟି ହେଲା ଯେ ପୂଜ୍ୟ ପୂଜାର ପରମ୍ପରା ଏବଂ ଯେ ଆମ ଅଞ୍ଚଳରେ ଯେତେ ସବୁ ହିଙ୍ଗୁଳା ଆମର ଯେଉଁ କମିଟି ଅଛି ଆମ ଆଖପାଖ ଗାଁର ବା ଏପରିକି ମଧ୍ୟ ଅଞ୍ଚଳର ସମସ୍ତଙ୍କୁ ସେ ମଧ୍ୟ ଡାକିଛନ୍ତି ଏବଂ ସମ୍ବର୍ଦ୍ଧିତ କରିଛନ୍ତି। ଏବଂ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ନିଶ୍ଚିତ ଭାବେ ଯେଉଁ ପ୍ରତିଭାମାନେ ଆଜି ସମ୍ବର୍ଦ୍ଧିତ ହୋଇଛନ୍ତି ସେମାନଙ୍କୁ ସମ୍ମାନ ପ୍ରଦାନ କରାଯାଇଛି ଏବଂ ମଧ୍ୟ ସେମାନେ ଅଞ୍ଚଳର ସାରଥି ଏବଂ ବିଶେଷ କରି ସଂସ୍କୃତି ସ୍ତରରେ ଆଧ୍ୟାତ୍ମିକ ସ୍ତରରେ ଏବଂ ସେମାନଙ୍କର ଯେଉଁ କାର୍ଯ୍ୟ କିପରି ନିଆରା ଏବଂ ସେମାନେ ମଧ୍ୟ ସମାଜକୁ ଦାନ କରିଛନ୍ତି ଏବଂ ଯୁବପିଢ଼ିକୁ ମଧ୍ୟ ଶିଖାଇଛନ୍ତି ଯେ ଆମେ ଯାହା ତମେ ମଧ୍ୟ ସେୟା ହୁଅ। ଆଜି କାର୍ଯ୍ୟକ୍ରମ ହେଲା, ସେଇ କାର୍ଯ୍ୟକ୍ରମ ତାଙ୍କୁ ଶିଖାଉଛି ଯେ ତମେମାନେ ମଧ୍ୟ ସେଇଭଳିଆ ହେବ, ଏଇ ପ୍ରତିଭାମାନଙ୍କ ଭଳିଆ ହେବ ଏବଂ ତମେମାନେ ମଧ୍ୟ ମା ହିଙ୍ଗୁଳାଙ୍କର ଆଶୀର୍ବାଦ ଲାଭ କରିବ, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଲାଭ କରିବ ଏବଂ ଏ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି ପାଇଁ ସବୁ ଦିଗରେ ସବୁ ସ୍ତରରେ ଏବଂ ସବୁ କାର୍ଯ୍ୟରେ ତମେ ଗୋଟିଏ ପ୍ରମୁଖ ଭୂମିକା ଗ୍ରହଣ କରିବ। କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।